ଓକେ, ଦେଖ ତ ତୁମର ଦଶମ କ୍ଲାସ୍ର କାଠ ଗଳ୍ପ ହେଲା, ସେଥିରୁ କେତେ ଗୁଡ଼ିଏ କୋଶ୍ଚିନ୍ ପଚାରିବା ହେଲା। ଓକେ, ମୋତେ କିଏ କହିପାରିବ କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ହେଲା ତ ଶ୍ରୀୟଙ୍କା କହିଲୁ। ଭାରତ କାଠ ଗୋଦାମ। ତ ଭେରି ଗୁଡ୍, କ'ଣ ହେବ? ଭାରତ କାଠ ଗୋଦାମରୁ। ବସ। ତ ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ଓକେ, କିଏ କହିପାରିବ ତ ସେଇ କିଣା ଯାଇଥିବା କାଠର ନାଁ କ'ଣ ଥିଲା? କିଣା ଯାଇଥିବା କାଠର ନାଁ କ'ଣ ଥିଲା କିଏ କହିବ? ଆଶୁତୋଷ କହିଲୁ। ଧ କାଠ। ଭେରି ଗୁଡ୍, କ'ଣ ହେବ? ଧ କାଠ। ଓକେ, ମୋତେ କହିପାରିବ ଯେଉଁ କାଠୁରିଆ ଆସିଥିଲା କାଠ କାଟିବାକୁ, ତାର ଘର କେଉଁଠି ଥିଲା? କାଠୁରିଆର ଘର କେଉଁଠି ଥିଲା? ସୋନାକି କହିଲୁ। ମୟୂରଭଞ୍ଜର ବେତନଟି। ଭେରି ଗୁଡ୍, କ'ଣ ହେବ? ମୟୂରଭଞ୍ଜର ବେତନଟି ଠାରେ। ଓକେ, ତ ମୋତେ କହିପାରିବ ଆଉ କିଏ ହଠାତ୍ ଭୋ ଭୋ କରି ଭୋକି ଉଠିଲା? କିଏ କହିପାରିବ? କହିଲୁ ରାଜା। ମୋତି। ଭେରି ଗୁଡ୍, ହେଲା କିଏ ହେବ? ତା କୁକୁର ମୋତି ଭୋ ଭୋ କରି ଭୋକି ଉଠିଥିଲା। ଓକେ, ତ ଗୋଦାମରେ ହେଲା କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଉଥିଲା? ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଉଥିଲା? କିଏ କହିବ? କହିଲୁ ଖୁସି। 12 ଟଙ୍କା ଦିଆଯାଉଥିଲା। ନା, ଭୁଲ ଆନ୍ସର। ଠିକ୍ କିଏ କହିବ? କହିଲୁ ସୌମ୍ୟ। 2 ଟଙ୍କା। ଭେରି ଗୁଡ୍, କ'ଣ ହେବ? 2 ଟଙ୍କା। ବସ। ହେଲା ତ ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଉଥିଲା। ଓକେ, କାଠୁରିଆର ଛୁଆମାନେ ହେଲା ଯଦି ପାଠ ନ ପଢ଼ିବେ ତାହେଲେ କ'ଣ କରିବେ ବୋଲି କୁହାଯାଇଥିଲା? କିଏ କହିପାରିବ? ମାମାଲି। ସଡ଼କ କାମ। ଭେରି ଗୁଡ୍, କ'ଣ ହେବ? ସଡ଼କ କାମ କରିବେ। ଓକେ, ବସ। ମୋତେ କହିପାରିବ କୁରାଢ଼ୀଟା ଯେଉଁ କାଠୁରି ଆଣିଥିଲା ତାହା କେତେ କିଲୋ ଲୁହାରେ ତିଆରି ହେଇଥିଲା? କେତେ କିଲୋ ଲୁହାରେ? ଶିବାନନ୍ଦ। 2 କିଲୋ ଲୁହାରେ ତିଆରି ହୋଇଥିଲା। ଭେରି ଗୁଡ୍, କ'ଣ ହେବ? 2 କିଲୋ ଲୁହାରେ ତିଆରି ହେଇଥିଲା। ବସ। ଓକେ, ତ ଲେଖଙ୍କ ଘରେ ଜଣେ ଚାକର ଥିଲା, ସେ ଚାକର ପିଲାଟିର ନାମ କ'ଣ ଥିଲା? କିଏ କହିଲା? ଚାକର ପିଲାଟିର ନାଁ କ'ଣ ଥିଲା? କହିଲୁ ରିପୁନା। ସ୍ମୃତି ରଞ୍ଜନ କୁହ। ଚୈତନ୍ୟ। ଭେରି ଗୁଡ୍, ବସ। ତ କ'ଣ ହେବ? ଚୈତନ୍ୟ। ହେଲା ତ କାଠୁରିଆର ଯେଉଁ ଯାହା ଘରକୁ ଆସିଥିଲା, ଯେଉଁ ଲେଖକଙ୍କ ଘରକୁ, ତାଙ୍କ ଯେଉଁ ଘରେ ଚାକର ଥିଲା ତା ନାଁ ଥିଲା ଚୈତନ୍ୟ। ଓକେ, ତ କାହା ପାଦରେ ସବୁ ଚେନା ଚୋପର ଆଉ ଫୁଟିଯିବ ବୋଲି ଲେଖକ କହିଥିଲେ? କାହା ପାଦରେ? କିଏ କହିପାରିବ? କାହା ପାଦରେ କହିପାରିବୁ? ଶ୍ରୀଲଙ୍କା କହିଲେ ଆଜ୍ଞା। କୁକୁରର। ଭେରି ଗୁଡ୍, ତ କୁକୁର ତା ନାଁ ଥିଲା କ'ଣ? ମୋତି। ବସ। ତ କୁକୁର ମୋତି ପାଦରେ ସବୁ ଚେନା ଚୋପର ଫୁଟିଯିବ ବୋଲି କୁହାଯାଇଥିଲା। ଓକେ, ତ କହିପାରିଲ ଆଉ ଯେଉଁ କାଠୁରିଆଟି ବୁଝିଯାଉଛ ନା ନାଇଁ? ହେଲା ଯେଉଁ ରୁଟି ଦିଆହେଇଥିଲା ସେ ରୁଟି ଗୁଡ଼ିକ ସେ କିଭଳି ଭାବରେ ଚୋବେଇ ଦେଇଗଲା? ରୁଟି ଗୁଡ଼ିକ କିଭଳି ଭାବରେ? ଆଶୁତୋଷ କହିଲୁ। ପାମ୍ପଡ଼ ପରି। ଭେରି ଗୁଡ୍, କେଉଁ ପରିକା? ପାମ୍ପଡ଼ ପରିକା ଚୋବେଇ ଦେଇଯାଇଥିଲା। ଓକେ, ତ ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଥିଲେ? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଥିଲେ? କହିଲୁ ଖୁସି। ଜଙ୍ଗଲ ରାଜ୍ୟର ଲୋକ ବୋଲି। ଭେରି ଗୁଡ୍, କ'ଣ ହେବ? ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଥିଲେ। ଓକେ, ତ କାଠୁରିଆଟି ଯେତେବେଳେ କାଠ ଆଣୁଥିଲା ପ୍ରତି ଚୋଟ ସାଙ୍ଗକୁ ତା ପାଟିରୁ କେଉଁ ଶବ୍ଦ ବାହାରୁଥିଲା? କିଏ କହିପାରିବ? କହିଲୁ ଶିବାନନ୍ଦ। ଏ ଏ ଶବ୍ଦ ବାହାରୁଥିଲା। ଭେରି ଗୁଡ୍, କ'ଣ ହେବ? ତ ଏ ଏ ଶବ୍ଦ ବାହାରୁଥିଲା। ଓକେ, ତ ଲେଖକ ହେଲା ସେ କାଠୁରିଆକୁ ଶେଷରେ କେତେ ଟଙ୍କିଆ ନୋଟ୍ ଦୁଇଟା ବଢ଼େଇ ଦେଇଥିଲେ? କେତେ ଟଙ୍କିଆ ନୋଟ୍ ଦୁଇଟା ବଢ଼େଇ ଦେଇଥିଲେ? କିଏ କହିବ? ସୋନାକି। 25 ଟଙ୍କିଆ। ଭୁଲ। କିଏ କହିବ ଠିକ୍ଟା? ସୌମ୍ୟ କହିଲୁ। 2 ଟଙ୍କିଆ। ଭେରି ଗୁଡ୍। ହେଲା, ତ 2 ଟଙ୍କିଆ ନୋଟ୍ 2ଟା ବଢ଼େଇ ଦେଇଥିଲେ। ହେଲା, ବସ। ଏବଂ ଆଉ 2 ଟଙ୍କିଆ ନୋଟ୍ 2ଟା ବଢ଼େଇ ଦେଇ, ହେଲା, କେତେ ଟଙ୍କା ତାକୁ ମାଗିଥିଲେ? ହେଲା, କେତେ ଟଙ୍କା ତାକୁ ମାଗିଥିଲେ, କିଏ କହିପାରିବ? ରାଜା, କହିଲୁ। 4 ଅଣା। ତ ଭେରି ଗୁଡ୍। କ'ଣ ହେବ? ତ 4 ଅଣା ପଇସା ମାଗିଥିଲେ। ତାହାକୁ ଆମେ କ'ଣ କହିପାରିବା? 25 ପଇସା ବୋଲି କହିପାରିବା। ବୁଝିହେଲା ନା ନାଇଁ? Okay, very good.